नाहं तिष्ठामि वैकुण्ठे योगिना हृदयेन च मद्भक्तजत्र जायन्ति तत्र तिष्ठामि नारद। चतुर्थे कृष्णबन्दी घरे जनमी गले नन्दपुरे कहन्ति सुखमुनि हसी हरिचरित परशंसी परीक्षा मुखକୁ ଚାହିଁଲେ ଆନନ୍ଦେ ଲୋଚନ ବୁଝିଲେ ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ ପୁଣି କ୍ଷଣକେ ଚକ୍ଷୁ ପେଇ ହସି କହନ୍ତି ରାଜା ଚାହିଁ ଶ୍ରୀ ଶୁକବାଚ ଶୁଣ ହୋ ଗୋବିନ୍ଦର ଜନ୍ମ ଜଣେ ଖଣ୍ଡିବ ଭବ ଭ୍ରମ ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେଛନ୍ତି ଉଷେ ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ କୃଷ୍ଣ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବହଂସ ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ ଦୁନ୍ଦୁଭି ବାଦ୍ୟ ନାଦ୍ୟ ଚରା ରଙ୍ଗେ ନାଚନ୍ତି ଅପସରା ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ହରିଷ୍ଟି ଇନ୍ଦ୍ର ପବନଙ୍କୁ ହକାରି ବୋଲଇ ଯାଅ ମଧୁପୁରୀ ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ ନିର୍ମଳ ଦିଶିଲା ଗଗନ ମହାମଙ୍ଗଳ ବିଦ୍ୟମାନ ଗ୍ରାମ ପାଟଣାପୁର ଦେଶ ମଙ୍ଗଳ ଗୀତ ନାଦ ଘୋଷ ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ୍ୟ ବୃକ୍ଷ ଡାଳେ ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି ବିପ୍ରେ ମଙ୍ଗଳ ବେଦନାଦେ ଅନଳେ କ୍ଷେପନ୍ତି ସମିଧେ ଆନନ୍ଦ ହେଉଅଛି ମହି କୃଷ୍ଣ ଜନିମ୍ବେ ଦେହ ବହି ବଥାଏ ଦେବକୀ ଉଦର ସ୍ୱାମୀ କି ବୋଲନ୍ତି ଉତ୍ତର ଗୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧଇଲା ଆବରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନର ହରି ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର ନୀଳଜୀ ମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି ପିତବସନ କଟି ଶୋହେ ରୂପ କୋଟିଏ କାମ ମୋହେ କଟି ମେ ଖଳା ସୁନା ସୂତା ଉତ୍ତରୀ ସୁବର୍ଣ୍ଣ ପଇତା କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ଋଣୁ ଝୁଣ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରି ଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ଉଷ୍ଟରଙ୍ଗ ରେଖ ଶ୍ରୀବତ୍ସ ଚିହ୍ନ ହୃଦେ ଶୋଏ ରତ୍ନ ପାଦୁକା ବେନି ପାଏ ଅପୂର୍ବ ରୂପ ଯୋଗେଶ୍ୱର ଦେବମାନବେ ଅଗୋଚର ଦେବକୀ ପ୍ରସବୀଣ ସୁତ ସମେ ହୋଇଲା ମୋହଗତ ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା ସ୍ଥିରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ ପୁଣି ହାରିଲା ସେହୁ ଜ୍ଞାନ ଚକିତେ ବିଚାରଇ ମନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା ଏ ପୁତ୍ର କଂସ ନ ମାରିଲେ ଦେବଇଁ ଅଳଙ୍କାର ତୁଲେ ଏ ପୁତ୍ର ନ ମଲେ ମୋହର ସେବିବି ବିପ୍ରଙ୍କ ପୟର ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ ଭୟେ କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର ମୁଛାର ମନୁଷ୍ୟ ଜୀବନ କେମତେ ହୋଇଲେ ପ୍ରସନ୍ନ କି ବୁଦ୍ଧି କରିବଇ ମୁହିଁ କଂସକୁ ଡରେ ମୋର ଦେହି ବୋଲଇ ବସୁଦେବ ଶୋକେ କିମ୍ପା ଜାତ ମଞ୍ଚ ଲୋକେ ତେଜେ ବିରାଜେ ବନ୍ଦୀ ଘର ତୀରେ ହିଁ ନଦୀ ସେ ଅନ୍ଧାର କର ଅଞ୍ଜଳି ଦେଇ ଶିରେ ନିର୍ଭୟେ ବୋଲ କର ଅଞ୍ଜଳି ଦେଇ ଶିର ନିର୍ଭୟେ ବୋଲଇ ଉତ୍ତର ବସୁଦେବ ବାଚ ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିକ ଚିତେ ଜ୍ଞାନ ଗମ୍ୟ ତୋହରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ ତହିଁରେ ନହୁତୁ ପ୍ରବେଶ ମାୟା ତ ପ୍ରକାଶ ବାହାର ଭିତରେ ଅନନ୍ତ ସୃଷ୍ଟି କରୁତୁ ଆତଜାତ ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ କାହୁଁ ଦେଖିବେ ଦେହବନ୍ତ ତୁ ଦେବ ଅନାତି ଅଚ୍ୟୁତ ଜଗତ ତୋର ତହୁଁ ଜାତ ପାଳିଣ ପୁଣ କରୁହନ୍ତ ଜଗତ ଉପୁଜିବା କାଳେ ଅରୁଣ ବନ ହେଉ ବେଳେ
ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାରେ ବୋଲାଉ ତୁ ଧର୍ମ ସଂହାର କାଳେ କୃଷ୍ଣ ରୂପ ତୋର ବିହାର ମୋହ କଳ୍ପ ତୁ ଏବେ ମୋର ଘରେ ନାଥ ହଂସେ ହୋଇଲୁ ଦେହବନ୍ତ ଜାଣିଲି ଯେତେକ ଅସୁର ନାଶି କରିବୁ ମହି ସ୍ଥିର ତୋହର ଜନ୍ମ ମୋର ଘରେ ଶୁଣିଣ କଂସ କୋପ ଘରେ ସପୁତ୍ର ମାଇଲା ମୋହର ତୁ କି ନ ଜାଣୁ ଚକ୍ରଧର ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି ମନେ ଭୀତି କଂସକୁ କହିବେ ତୁରିତେ ସେ ଆସି ମାରିବଟି ତୋତେ ତୋତେ ହୋ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର ଏ ମତେ ଗଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ ଚକ୍ଷୁ ପେଇଣ ଚାହିଁ ଧୀରେ ଯେନେ ଉଦୟ ଦିନ କରେ ଚାହିଁଲା ପୁତ୍ରର ବଦନ ଚକିତେ ହୋଇ ଛନ ଛନ ଅପୂର୍ବ କାହୁଁ ଏ ଅଇଲା ଜଗତେ ନାହିଁ ନା ଦେଖିଲା ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଏ ପଡ଼ି ଚଞ୍ଚଳ ମନ କରି ସ୍ଥିର ଦେବକୀ ବୋଲଇ ଉତ୍ତର ଦେବକୀ ଉବାଚ ଭୋନାଥ ନିସ୍ତରିଲି ମୁହିଁ ତୋହର ଆଦି ଅନ୍ତ ନାହିଁ ମନ ବଚନ ହେ ନ ପାଇ ପ୍ରସନ୍ନ ହୁଅ ମୋତେ ତୁହି ଜ୍ୟୋତି ସ୍ୱରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ ଦେବେ ଗୋଚର ନୋହେ ଯେହୁ ଆଦ୍ୟନ୍ତ ଦୀପ ମହାବାହୁ ବ୍ରହ୍ମାର ଅନ୍ତେ ମହିନା ସେ ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ ମନର ମୂଳେ ପଞ୍ଚଭୂତେ ତୋହର ଦେହେ ଲୀନ ହୁନ୍ତେ ରବି ଶଶାଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ ନିମିଷ ଆଦି ଯେଉଁ କାଳ ତୋହର ଚେଷ୍ଟା ଅନ୍ତରାଳ ଏମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ ଦେଖଇ ପ୍ରାଣୀକି ନିରତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ ଶରଣ ତୋର ପାଦେ ଯେହୁ ମୃତ୍ୟୁ ପାଇବ ତାକୁ କାହୁଁ ବାହୁଡ଼ି ହୋଏ ଯେ ନିରାଶ ସେ ପ୍ରାଣୀ ରହେ ତୋର ପାଶ ତୁ ଏବେ ରଖ ହରି ତୋତେ କଂସକୁ ନ ଯାଇ କରତେ